ଆଜିର ରେସିପିଟି ହେଉଛି ପନିର ଆଳୁ ତରକାରୀ, ସେ ବି ଗାଁ ଷ୍ଟାଇଲରେ। ଚାଲନ୍ତୁ, ରେସିପିଟା କେମିତି ହେଉଛି ଦେଖିବି। ତା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୋନାଲି ସ୍ୱାଗତ କରୁଛି ଗାଁ ବ୍ଲଗର ସୋନାଲି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ମୁଁ ସେୟାର କରୁଛି ପନିର ଆଳୁ ତରକାରୀ କେମିତି ହେବ। ଦେଖନ୍ତୁ, ପନିରକୁ ଏହିପରି ଭାବରେ ଛୋଟ ଛୋଟ କାଟିକି ତାକୁ ଛାଣିଦେବି। ଆଉ ଏଇଠି ମୁଁ ଆଳୁ ଛାଣିବାକୁ ରଖିଦେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଏଇ ସାଇଜ୍ରେ ଆଳୁ କାଟିକି ଭଲ ଭାବରେ ତାକୁ ଛାଣିଦେବି। ଦେଖନ୍ତୁ, ଆଳୁଟା ପୁରା ନାଲି ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଆଉ ଏଇଠି ମୁଁ ପିଆଜ ବାଟି ଦେଇଥିଲି, ଗୋଟେ ବଡ଼ ସାଇଜ୍ ପିଆଜ ମୁଁ ବାଟି ଦେଇଛି। ତେଲରେ ତେଜପତ୍ର ପକାଇକି, ପିଆଜ ବଟା ପକାଇକି ଭଲ ଭାବରେ କଷେଇ ଦେବେ। ଟିକେ ପିଆଜ କଷେଇ ହେଇସାରିଲା ପରେ ଅଦା ରସୁଣ ଚାଲନ୍ତୁ ଏଇଠି ବାଟିଦେବା ଆଉ ବାଟିକି ପିଆଜ କଷାରେ ପକାଇଦେବା। ଦୁଇଟାକୁ ମିଶେଇକି ଭଲ ଭାବରେ କଷା କଷି କରିଦେବେ, କାରଣ ପିଆଜ ଆଗ ନ କଷିଲେ ଟିକେ ତା କଞ୍ଚାପଣଟା ଜଣାପଡ଼ିବ। ତାପରେ ଟିକେ ଏଇଠି ମୁଁ ନାଲି ହେବା ପାଇଁ ରେଡ଼୍ ଚିଲି ପାଉଡ଼ର ଆଉ କାଶ୍ମୀର ଚିଲି ପାଉଡ଼ର ମୁଁ ପକାଇ ଦେଇଛି। ସେଥିରେ ତରକାରୀର କଲର୍ ବହୁତ ସୁନ୍ଦର ଆସିଥାଏ। ସେଇଟା କଷେଇ ସାରିଲା ପରେ ଟମାଟୋ ପ୍ୟୁରି, ଗୋଟେ ଟମାଟୋ ନେଇଯାଇଥିଲି ବଡ଼ ସାଇଜ୍ର, ତାକୁ ପ୍ୟୁରି କରିଦେଇଛି। ସେଇଟା ପକାଇକି ଭଲ ଭାବରେ କଷେଇବେ ଏବେ। ତେବେ ଟମାଟୋ ଜଲ୍ଦି ହେବା ପାଇଁ ଲୁଣ ପକାଇ ଦେଇଛି। ଲୁଣଟା ପକାଇଦେଲେ ମସଲାଟା ଜଲ୍ଦି କଷି ହେଇଯାଇଥାଏ। ଏଇଠି ଚାରୁମଗଜକୁ କାଜୁ ମୁଁ ବତୁରେଇକି ରଖିଦେଇଛି, ତାକୁ ବାଟିଦେବା। ସେଇଟା ପକାଇବା ଦ୍ୱାରା ତରକାରୀଟା ଟିକେ କ୍ରିମି କ୍ରିମି ଲାଗେ। ତାପରେ ଏଇଠି ମସଲା ଟିକେ କଷି ହେଲାଣି, ଏବେ ମିଟ୍ ମସଲା ପକାଇ ଦେଉଛି। ଆମର ସବୁ ତରକାରୀରେ ମିଟ୍ ମସଲା ପଡ଼େ। ମିଟ୍ ମସଲାକୁ ହଳଦୀ ପକାଇ, ଟିକେ ପାଣି ପକାଇକି ତାକୁ ଭଲ ଭାବରେ ଟିକେ କଷେଇଦେବା। କିଛି ସମୟ କଷେଇଦେବା। କଷା ହେଇଗଲାଣି ଦେଖନ୍ତୁ। ଏବେ ଟିକେ କାଜୁ ଚାରୁମଗଜ ଯେଉଁ ପେଷ୍ଟ ମୁଁ କରିଥିଲି, ତାକୁ ପକାଇଦେବା। ଏହାଦ୍ୱାରା ତରକାରୀଟା ବହୁତ କ୍ରିମି ଲାଗେ ଆଉ ବହୁତ ଟେଷ୍ଟି ବି ଲାଗେ। ଦେଖିଥିବେ, ସମସ୍ତେ ସବୁ ପକାନ୍ତି, ଟ୍ରାଏ କରନ୍ତି, ଆମର ବି ଏଇଟା ପଡ଼େ। ତ ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ସେଥିରେ ଏବେ ଟିକେ କସ୍ତୁରୀ ମେଥି ପକାଇଦେବା। ଆ ଦ୍ୱାରା ତରକାରୀର ସ୍ୱାଦ ବହୁତ ହି ଟେଷ୍ଟି ଲାଗିଥାଏ। କସ୍ତୁରୀ ମେଥି ଟିକେ ସମୟ କଷେଇଲା ପରେ, ବେଶୀ କଷେଇଲେ ପିତା ଲାଗେ, ତ ଟିକେ ସମୟ କଷେଇକି ଆଳୁ ଆଉ ପନିର ଯେଉଁ ଛଣା ହେଇକି ଥୁଆ ହେଇଥିଲା, ତାକୁ ପକାଇଦେବେ। ଏଇଟା ଦୁଇଟା ପକାଇ ଟିକେ ପାଣି ପକାଇଦେବେ। ପାଣି ପକାଇକି ଦୁଇଟାକୁ ଭଲ ଭାବରେ 5 ମିନିଟ୍ ଖଣ୍ଡେ କଷେଇଦେବେ। କଷେଇ ସାରିଲା ପରେ ପାଣି ଏଥିରେ ଦେଇଦେବା। ଆପଣ ଯେତିକି ଗ୍ରେଭି ଦରକାର, ସେତିକି ପାଣି ଦେବେ। ମୁଁ ଏଠି ଝୋଳ କରୁଛି, ପନିର ଆଳୁ ତରକାରୀ ଯେହେତୁ କରୁଛି, ମୁଁ ଟିକେ ଅଧିକ ପାଣି ଦେଇଛି। ଏବେ ପାଣି ଦେଇକି ଘୋଡ଼େଇ ଦେବା। ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବା, ଆଳୁ ସିଝିବ ବୋଲି। ଆଳୁ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି ଆଉ ପନିର ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆଳୁ ଭଲ ଭାବରେ ସିଝି ଯାଇଛି ଆଉ ଗ୍ରେଭି ଏଇଟା ଯେତିକି ଅଛି, ପୁରା ଠିକ୍ ପରଫେକ୍ଟ ଅଛି। ଆପଣ ଯଦି ତରକାରୀ କରୁଛନ୍ତି, ଏତିକି ଟିକେ ପାଣି ରଖିକି ଓହ୍ଲେଇ ଦେବେ, କାରଣ ପାଣି ଆଉ ଟିକେ ଶୁଖିଯିବ। ତ ଗ୍ରେଭିଟା ଠିକ୍ ଅନୁସାରେ ଆପଣ ଯେତିକି ଦରକାର ସେତିକି ହେଇଯିବ। ତାପରେ ଟିକେ ଗରମ ମସଲା ଗୁଣ୍ଡକୁ ଧନିଆ ପତ୍ର ମୁଁ ପକାଇ ଦେଇଛି ଆଉ ଗୋଳେଇ ଦେଇକି ସର୍ଭ କରିଦେବା। ଚାଲନ୍ତୁ, ଆକୁ ରୁଟି, ପୁରୀ, ଭାତ ଯେଉଁଥିରେ ବି ଖାଇବେ। ଆମେ ଭାତ ପାଇଁ ମୁଁ କରିଛି। ଆଉ ଦେଖନ୍ତୁ, ତରକାରୀ ବହୁତ ହି ଟେଷ୍ଟି ଲାଗିଛି। କେମିତି କ'ଣ ଭିଡ଼ିଓଟି ଲାଗିଲା, କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।